ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ବନ୍ୟପ୍ରାଣୀ ରେଞ୍ଜ ପକ୍ଷରୁ ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ସେକ୍ସନ ପଞ୍ଚୁପାଲି ଗ୍ରାମରେ ଚଢ଼ାଉ କରି ନାଗସାପ ଚୋରା ରାକେଟ ଧରାପଡ଼ିଛନ୍ତି। ଏହି ରାକେଟ ନିକଟରୁ ପେଡ଼ିରେ ରହିଥିବା 29ଟି ନାଗସାପକୁ ବନ ବିଭାଗ ଉଦ୍ଧାର ସହ ଏଥିରେ ଜଡ଼ିତ ଥିବା ଜଣେ ମହିଳାଙ୍କ ସମେତ ଦୁଇ ଜଣ ପୁରୁଷଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ହୋଇଥିବା ମହିଳା ଜଣକ ହେଲେ ବସ୍ତା ଥାନା ଅନ୍ତର୍ଗତ ପାଉଁଶକୋଇଲି ଗମ୍ଭାରିଆ ଗ୍ରାମର ମମତା ମହାନ୍ନା ଓ ଅନ୍ୟ ଦୁଇ ପୁରୁଷ ହେଲେ ଭୋଗରାଇ ବ୍ଲକ ଅନ୍ତର୍ଗତ ଦହମୁଣ୍ଡା ଗ୍ରାମ କମଳଲୋଚନ ପଣ୍ଡା ଓ ବାଲିଆପାଳ ଥାନା ଅନ୍ତର୍ଗତ ଭେଲପୁର ଗ୍ରାମର ଗୌରାଙ୍ଗ ଗିରି। ଏ ସମ୍ପର୍କରେ ଚାନ୍ଦିପୁର ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ ସହ ଅଧିକ ତଦନ୍ତ ଜାରି ରହିଥିବା ବାଲେଶ୍ୱର ଏସ୍ସିଏଫ୍ ଦିଗନ୍ତ ସବନ୍ତ ଚାନ୍ଦ ସୂଚନା ଦେଇଛନ୍ତି। ଜବତ ହୋଇଥିବା 29ଟି ସାପରୁ 27ଟି ନାଗସାପର ବିଷଦାନ୍ତ ଭଙ୍ଗା ଯାଇଥିବାରୁ ସାପ ଖେଳ ଦେଖାଇ ଜୀବିକା ଅର୍ଜନର ଆଳ ଦେଖାଇ ଅଭିଯୁକ୍ତମାନେ ସାପ ବିଷ ବ୍ୟବସାୟରେ ଜଡ଼ିତ ଥିବା ଶ୍ରୀ ଚାନ୍ଦ କହିଛନ୍ତି। ବନ ବିଭାଗ ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ପଞ୍ଚୁପଲ୍ଲି ଗ୍ରାମରେ ଦୀର୍ଘ ଦିନ ଧରି ଘର ଭଡ଼ା ନେଇ ରହିଆସୁଥିବା ଗିରଫ ହୋଇଥିବା କମଳଲୋଚନ ଓ ମମତା ବିଷଧର ସାପ ଧରି ବିଭିନ୍ନ ସ୍ଥାନରେ ଖେଳ ଦେଖାଇ ପଇସା ଉପାର୍ଜନ କରୁଥିଲେ। ବାଲିଆପାଳ ଅଞ୍ଚଳର ଲୋକମାନଙ୍କର ମା ମନସା ଦେବୀଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତିକୁ ଆଧାର କରି ନାଗମଣି ଥିବା ସାପ ଖେଳ ଦେଖାଇ ଲୋକଙ୍କୁ ବେଶ ପ୍ରଭାବିତ କରୁଥିଲେ। ସେମାନଙ୍କ ନିକଟରେ ସଂଖ୍ୟାଧିକ ନାଗସାପ ଥିବା ନେଇ ସମ୍ପୃକ୍ତ ଅଞ୍ଚଳର କୌଣସି ବ୍ୟକ୍ତି ଭୁବନେଶ୍ୱରର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକଙ୍କୁ ଜଣାଇଥିଲେ। ଶୁଭେନ୍ଦୁ ବାଲେଶ୍ୱରର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସଞ୍ଜୟ ଦାସଙ୍କୁ ଜଣାଇବା ପରେ ସେ ଘଟଣାସ୍ଥଳକୁ ଯାଇ ସତ୍ୟାସତ ପରଖିଥିଲେ। ଅଭିଯୁକ୍ତମାନେ ବହୁ ସଂଖ୍ୟାରେ ନାଗସାପ ରଖିଥିବା ଜାଣିବା ପରେ ସଞ୍ଜୟ ଡିଏଫ୍ ଖୁସବନ୍ତ ସିଂଙ୍କୁ ଏ ବିଷୟରେ ଜଣାଇଥିଲେ। ସେହି କ୍ରମରେ ଡିଏଫ୍ଓ ନିର୍ଦ୍ଦେଶ ଅନୁସାରେ ଏସ୍ସିଏଫ୍ ଶ୍ରୀ ଚାନ୍ଦଙ୍କ ନେତୃତ୍ୱରେ ଏକ 10 ଜଣିଆ ଟିମ୍ ପଞ୍ଚୁପାଲି ଗ୍ରାମର କମଳଲୋଚନଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ତାଙ୍କ ଘରୁ 27ଟି ନାଗ ଉଦ୍ଧାର ହୋଇଥିବା ବେଳେ ଅନ୍ୟତମ ଅଭିଯୁକ୍ତ ଗୌରାଙ୍ଗଙ୍କ ଘରୁ 2ଟି ନାଗସାପ ଜବତ ହୋଇଥିଲା। ଅଭିଯୁକ୍ତମାନେ ଖେଳ ଦେଖାଇବା ବାହାନାରେ ବିଷଧର ସାପ ମଧ୍ୟ ଚୋରାଚାଲାଣ କରନ୍ତି ବୋଲି ବନ ବିଭାଗ ସନ୍ଦେହ କରିଛି। ଜବତ ହୋଇଥିବା ସାପଗୁଡ଼ିକର ପରୀକ୍ଷା ପରେ 27ଟି ସାପର ବିଷଦାନ୍ତ ଭଙ୍ଗାଯାଇଥିବା ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଶୁଭେନ୍ଦୁ ଏବଂ ସଞ୍ଜୟ ଜାଣିବାକୁ ପାଇଥିବା ଏସ୍ସିଏଫ୍ କହିଛନ୍ତି। ଏଥିସହିତ ମଥାରେ ମଣିଥିବା ସନ୍ଦେହରେ ନାଗସାପଗୁଡ଼ିକର ଆଖି ଉପରେ କଟାଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଗୋଟେ ଗୋଇନ୍ଦା ସୂଚନା ମିଳିଥିଲା ଆମକୁ ଯେ ଏମିତି ସାପ ଲୋକଟି କ'ଣ ବେନାମ କାରବାର କରୁଛି ବା ଏମିତି କ'ଣ କରୁଛି ଖବର ମିଳିଥିଲା। ତ ଆମେ ସେଥିପାଇଁ ରାତିରେ ବାଲେଶ୍ୱର ଡିଭିଜନର ଏସ୍ସିଏଫ୍କୁ ଯୋଗାଯୋଗ କରିଥିଲୁ। ସାର୍ ଏମିତି ଏମିତି ଘଟଣା ତେଣୁ ଯଦି ସକାଳୁ ସକାଳୁ ଆମେ ଚଢ଼ଉ କରିପାରିବା ତାହେଲେ ଆମକୁ ସକ୍ସେସ୍ ମିଳିବ। ଯାହା ହଉ ସେ ଗୋଟେ ଟିମ୍ ଗଠନ କରିଥିଲେ, ତାପରେ ଆମେ ସକାଳୁ ଯାଇକି ତାଙ୍କର ଷ୍ଟାଫ୍ ଆଉ ଆମର ବଲଟ ଆମେ ଯାଇଥିଲୁ ଏବଂ ତାଙ୍କୁ ରେସ୍କ୍ୟୁ କଲୁ। 26ଟା ସାପ ଉଦ୍ଧାର କରାଯାଇଛି ଆଉ 3 ଜଣ ସେ 28ଟା 29 ଆଚ୍ଛା କରାଯାଇଛି ଏବଂ ତାପରେ ଏଇଟା ଯେଉଁ ଆମର 3 ଜଣ ସେ ଅଟକୁଛନ୍ତି ତଦନ୍ତ କରିବେ। ସମସ୍ୟା ହେଲା ଏତେ ସାପ ଜଣେ ଷ୍ଟକ୍ କେମିତି କଲା, ତେଣୁ ଏଇଟାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାରଣ ସମସ୍ତେ ସାପ କେହି ରଖନ୍ତିନି। ଆମ ଯେମିତି ମୁଁ ମନେକର ସାପ ରେସ୍କ୍ୟୁ କରିବି ମୋ ପାଖରେ ଆପଣଙ୍କ ପଡ଼ିଶାଗର ମୁଁ ଘରେ ଷ୍ଟକ୍ କଲେ ଆପଣଙ୍କୁ ମଧ୍ୟ ବିପଦ ଅଛି। ତେ ନଜର ଆପଣ ରଖନ୍ତୁ କେଉଁ କେଉଁ ଲୋକ କେଉଁମାନେ କେବେ ବି ଆପଣ ରେସ୍କ୍ୟୁ କରିବାକୁ ଯାଉଥିବେ, କେବେ ୟୁଟ୍ୟୁବ୍ରେ ଭିଡ଼ିଓ କରୁଥିବେ, କ'ଣ ଯିଏ ଗୋଟେ ବ୍ୟାଗ୍ରେ ଅଧିକ ସାପ ପୁରେ କେବେ ଛାଡ଼ିଲା ତାକୁ ଆପଣ ଟିକେ ଧରନ୍ତୁ, ପଚରା ପଚରି କରନ୍ତୁ ଯିଏ ବି ହଉ ମୁଁ ହେନେ କାହିଁକି। ଏମିତି ତ ୟୁଟ୍ୟୁବ୍ ବା ଫେସବୁକ୍ରେ ସାପକୁ ମାନେ ଏଇ ଫଟୋ ଭିଡ଼ିଓ ମନା, ଯଦି ବି କିଏ କରୁଥିବେ ଆପଣ ତ ପଚାରନ୍ତୁ, ଆପଣ ଏସ୍ସିଏଫ୍କୁ ପଚାରନ୍ତୁ ରେଞ୍ଜର ପ୍ରତି ସେମାନେ କହିବେ ସେଟା ମନା ବୋଲି ଆମେ କରିପାରିବା ନାହିଁ। ଦେଖନ୍ତୁ ଆମେ ଯେଉଁ ସାପଟା ଦେଖିଲେ ତା ଦେହରେ ଯେହେତୁ ପ୍ରାୟ ଅନେକ ଅଧିକାଂଶ ସାପଙ୍କର ଭେନମ୍ ଗ୍ଲାଣ୍ଡ ସବୁ କଢ଼ା ହେଇଯାଇଛି ଆଉ ଅନେକ ସାପଙ୍କର ଦାନ୍ତ ଭଙ୍ଗା ହେଇଛି, ତେଣୁ ବିଷ ତ ବାହାରିବା ଯଦିଓ ବିଷ ତାନାଟା ଅଭିଯୋଗ ଆମକୁ ଆସିଥିଲା ଯେ ବିଷ ବି ସେ କାଢ଼ୁଛି ବୋଲି, କିନ୍ତୁ ଆମକୁ ସେମିତି ପାଇଲୁନି। କିନ୍ତୁ ବର୍ତ୍ତମାନ ସେଟାକୁ ସେ ଯେଉଁ ଆଙ୍ଗେଲଟା ଆପଣ ପଚାରୁଛନ୍ତି ସେ ଆଙ୍ଗେଲଟା ମଧ୍ୟ ତଦନ୍ତ ହେବ ହିଁ ହେବ। ସେଟା ଯାହା ସେ ଯେଉଁ କଟା ଆମେ ଦେଖୁଛେ କେତେଟା ସାପରେ ଆମେ ଯେଉଁ ଲେଖିଲେ ସେଇଟା ହୁଏତ ସେ ଯେଉଁ ମଣି ଯେଉଁ ଡ୍ରାମା ଚାଲେ ତା ପାଇଁ ହୁଏତ ଯଦି କରୁଥିବ, କାରଣ ଦେଖ ଯଦି ଖଣ୍ଡିଆ ଆମେ ଭାବିବା ସେଠି ଖଣ୍ଡିଆ ହେଲେ ଚଳିବ, ଯଦି ଖଣ୍ଡିଆ ହେଲା ଯଦି ଆମେ ହେଲେ ଖଣ୍ଡିଆ ହେଲା ବୋଲି ତାହେଲେ ମୁହଁରେ ଖଣ୍ଡିଆ ହେବ, ଘୁରିକି ଖଣ୍ଡିଆ ହେବ ସେ ପେଡ଼ି ଭିତରେ, ସେମିତି ହେଇନି। ତେଣୁ ସିଏ କାଟିକି ହୁଏତ ଯେଉଁ ଲୋକଙ୍କୁ ମଣି ଦେଖେଇଥିବ ମଣି ବିକିଥିବ ସେଇଟା ଯଦି ସେଇଟା ସେଇ ଖଣ୍ଡିଆ ହେଲେ ଭାବୁଛି। ଏନିୱେ ତାଙ୍କର ତଦନ୍ତ ଜାରି ରହିଛି ଏବଂ ସେମାନେ ପଚରା ତେବେ ଅଧିକା ଜଣାପଡ଼ିବ ତାପରେ କ'ଣ ପ୍ରକୃତରେ କରୁଥିଲା, କେଉଁଠୁ ଆଣୁଥିଲା ସାପ, ଏତେ ସାପ କେଉଁଠୁ ଆଣୁଥିଲା, ଏ ବାଲେଶ୍ୱର ଜିଲ୍ଲାରୁ ଆଣୁଥିଲା ବାଲେଶ୍ୱର ବାହାରୁ ଆଣୁଥିଲା, କାହାକୁ ଦେଉଥିଲା, ଖାଲି ସାପ ତ ଘରେ ରଖିବ ନା, ଆପଣଙ୍କୁ ରଖିବେ କେବେ ରଖିବେନି, କ'ଣ ତୋର କରୁଥିବ, କାହିଁକିନା ଖାଇବା ପିଇବାକୁ ଦେଇଛି ଆପଣ ଦେଖିଲେ ପ୍ରାୟ ସବୁ ଡବାରେ ବେଙ୍ଗ ସବୁ ପଡ଼ିଥିଲା, ତାହେଲେ ଯେଉଁ ରଖୁଥିଲା ସାପକୁ ତା ଉଦ୍ଦେଶ୍ୟ କ'ଣ ଥିଲା, ଖାଲି ଘରେ ରଖିବାକୁ ଦେଉଥିଲା ବା ବାହାରେ କାହାକୁ ଦେବାକୁ ଆସିଥିଲା, ସେଇ ପ୍ରଶ୍ନ ସେ ବନ ବିଭାଗ ସେଇଟା ଖୋଜିବ।
अभियुक्त माने साप चोरा चालान राकेट सहित तो संप्रक्त थी विष संग्रह करने सापर दात गुड़ी को भांगा सह संगृहित विष को बाहर बिक्री करती वन विभाग अनुमान कर संपर्क में एसीएफ चांद कहते जे साप चोरा चालान राकेट उपर अधिक तदंत जारी रही सकाल आम से पंचपुल एरिया लंगड़ेश्वर सेक्शन आम दुटा घर रेड करूँ दुटा घर जनक घर बाहर आमर सतैशी साप जोटा कि जीवंत साप रेस्क्यू कराई आउ दुईट साप आज जन घर बाहर तो दुज पुरुष लोक आउ जो स्त्री लोक डिटेन कर रखाई है तार इंट्रोगेसन चलती आ फर्दर इंट्रोगेसन पर फर्दर इनफर्मेसन आपको जना पड़ो आ बर्तमान साप मान मेजरमेंट चलती तापर साप गुड़ी को लेकिन आम कुलटिया जंगल छाड़ दू बर्तमान तो इंट्रोगेसन चलती तदंत पर संपूर्ण भाव जना पड़ो ये नहीं कौन से जब मैंने साप को नहीं एक्चुअली जात्रा फात्र खेलुँच कि साप विषय नहीं बेपार बेपार चलती कौन ए विषय तदंत पर संपूर्ण भाव प्राथमिक पर्यायर तो जना पड़ी से साप आनी घर रखी बाकी जात्रा रे से खेलाखे करते परवर्त समय तदंत पर विशेषकर जो या सहित आउ कौ लोक मैंने संप्रक्त अच्छा कौन अच्छा जना पड़ो अभियुक्त माने एते परिमाण रो साप केउटु धरिले केउं प्रकार कार्य रे विनियोग करुतुले ताहा बे तदंत परिसरभुक्त रहिछि एतिरे अन्य कारण संप्रुक्ति रहिछि ना नाही से नै तदंत करा जाउतबा डीएफओ कहिछन्ति 29 स्नेक्स रेस्क्यू हेछि पर जो हमरो कॉन्फिडेंशियल इन्फॉर्मेशन थला कि किछि लोको से साप को धरि के तंकर वेनम एक्सट्रैक्शन करुछन्ति सो ऑन द बेसिस ऑफ दैट इंक्वायरी आम गोटे रेड करते आज सकाड़े हेला परे 29 स्नेक रेस्क्यू है और तीन टा लोग दुईटा जेंट्स और गोटे लेडी को अरेस्ट है से आज से जो मोर स्टाफ मत जन से आम कोबरा हो सबु तो खोलिक देखी ना से एबे सबु कोबरा देखी ओके सबु कोबरा अच्छी शेड्यूल स्पीसीज सब एनिमल स्नेक अच्छी एटा तो इंक्वायरी हेला जना पड़ इट इज गोइंग ऑन I just coming. स्नेक हेल्पलाइन सदस्य माने उधार होइतिबा साप गुड़िकर लंब मापी से मानको कुलडिया जंगल छाड़िबे बोली सूचना देइछंती छोटा तुम कह।